ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ଓଡ଼ିଆ ଯାତ୍ରା ଜଗତରୁ ଯାହା ଏକ ବଡ଼ ଦୁଃଖଦାୟକ ଖବର ଯାହା ଆସୁଛି। ଆପଣମାନଙ୍କର ପ୍ରିୟ ଅଭିନେତା ତଥା ମିମିକ୍ରି ଆର୍ଟିଷ୍ଟ ତଥା ଗୀତିକାର ନିଶିରଞ୍ଜନ କର, ଯିଏକି ଆଉ ଏ ଦୁନିଆରେ ନାହାନ୍ତି। ଏହି ଅଳ୍ପ କିଛି ଦିନ ତଳେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରାୟତଃ ତାଙ୍କୁ ଜାଣିନଥିବେ, କାହିଁକିନା ତାଙ୍କୁ ଅଧିକାଂଶ ଲୋକ ପ୍ରାୟତଃ ଦେଖିନଥିବେ, ହେଲେ ତାଙ୍କର କଣ୍ଠକୁ ବେଶ ଭଲ ଭାବରେ ଶୁଣିଥିବେ। ସେ ଥିଲେ ଜଣେ କଣ୍ଠଶିଳ୍ପୀ, ଏହା ସହିତ ମିମିକ୍ରି ଆର୍ଟିଷ୍ଟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପର୍ଯ୍ୟନ୍ତ ସମସ୍ତଙ୍କର ମିମିକ୍ରି ସେ ବନାଇ ପାରୁଥିଲେ, ସମସ୍ତଙ୍କର ଭଏସ୍କୁ ସେ କପି କରିପାରୁଥିଲେ। ଏମିତିକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତା ଅଭିନେତ୍ରୀମାନଙ୍କର ଭଏସ୍କୁ ମଧ୍ୟ କପି କରୁଥିଲେ। ଅନେକ ଯାତ୍ରାରେ ମଧ୍ୟ ଆପଣମାନେ ତାଙ୍କର ମିମିକ୍ରି ଦେଖିଥିବେ। ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ଦିଅନ୍ତୁ। ହେଲେ ବର୍ତ୍ତମାନ ସମୟରେ ଯାହା ଆପଣମାନଙ୍କ ପାଇଁ ବଡ଼ ଦୁଃଖଦାୟକ ଖବର ଯେ ଆସିଛି, ସେ ଆଜି ଆଉ ଆମ ଗହଣରେ ନାହାନ୍ତି। ମାତ୍ର ଅଳ୍ପ କିଛି ବୟସରେ ସେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଆମେ କଥା ହେଉଛୁ ନିଶିରଞ୍ଜନ କରଙ୍କ ବିଷୟରେ। ସେ ଆଜି ଆଉ ଆମ ଗହଣରେ ନାହାନ୍ତି। ସେ ସାରା ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଏହି ଖବର ଆସିବା ପରେ ସବୁଠି ଶୋକର ଲହରୀ ଖେଳିଯାଇଛି। ଅଲିଉଡ଼ଠାରୁ ଆରମ୍ଭ କରି ଯାତ୍ରା ଇଣ୍ଡଷ୍ଟ୍ରିରେ ସବୁଠି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଫ୍ୟାନ୍ମାନେ। କେହି ବି ଏହି କଥାକୁ ବିଶ୍ୱାସ କରିପାରୁନାହାନ୍ତି, କାହିଁକିନା ମାତ୍ର ଅଳ୍ପ କିଛି ବୟସରେ ସେ ଅଚାନକ କେମିତି ତାଙ୍କ ସହିତ କ'ଣ ଘଟିଲା ଯେ ସେ ଏହି ଦୁନିଆକୁ ଅଲବିଦା କହିଲେ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି। କିନ୍ତୁ ଯାହା ବଡ଼ ଦୁଃଖଦାୟକ ଖବର ଯାହା ବର୍ତ୍ତମାନ ସମୟରେ ଆସିଛି, ଅଭିନେତା ତଥା ମିମିକ୍ରି ଆର୍ଟିଷ୍ଟ, ମ୍ୟୁଜିକ୍ ଡିରେକ୍ଟର, ନିର୍ଦ୍ଦେଶକ ନିଶିରଞ୍ଜନ କର ଆଉ ଏ ଦୁନିଆରେ ନାହାନ୍ତି। ଆମ ଚ୍ୟାନେଲ୍ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ।